नमस्कार पुलिस फाइल को स्वागत करुच्छे लक्ष्मीका संप्रति विभिन्न समय घटुवा अमानुषिक कांड आम समाज पर चिंतार कारण हो क्रोध अहंकार वशवर्ती मनीष घटे चलुची केते नारकीय कांड एभली मानसिकता ताकु भिड़ी ने विपदर अड़ुआ जाल भीतर को एपरी स्थित भलमंद और भूल ठीक विचार करने पक्षे संभव होना यह सृष्टि होयानक पिस्थित घटनाचक्र सबकि ओलट पलट निकटरे एमती एक घटना घटी जाता सुंदरगढ़ जिला कुत्रा ब्लॉक अंचल एक अक्टोबर 2017 सुंदरगढ़ जिला बड़गां थाना अंतर्गत कुसुमी डेगी गाँव में घटी जाता एक भयानक हत्याकांड एमती अभावन घटना को नहीं स्थानीय अंचल चांचल्य खेली जाता हत्याकांडर शिकार होते स्थानीय अंचल जड़े युवक तबे कहीं घटला एमती कौन थी घटना पछर प्रकृत कारण बारटोली कुसुमडोगी गोटे पड़ा से पड़ार जोहान तिर्की बोली जड़े प्राय 52-53 वर्षर लोक तांकर झियो प्रियंका सहित दाणजमीरा गाँ जोटा कि कुसुमडेगी ठारु प्राय 5 किलोमीटर दूर रे अवस्थित से गाँवर हिमांशु बेहरा बयस प्राय 23-24 वर्ष हम तांकर प्रेम संपर्क थिला गला 2016 मसीहारु से माने परस्पर सहित संपर्क रखि आसीथिले परस्पर को से माने भल पाई विवाह करिबा पई मनस्थ करिथिले किंतु तांकर एही इंटरकास्ट मैरेज उपरे झियोर बापा जोहान तिर्की राजी नथिले बहुत बार आकट कले मो कथा शुणिलानि शेष को बाध्य मर्डर कर दे जे से तोर कौन क्षति कर पंचरा पंचायत दाण्ड जमीरा गाँव हिमांशु बेहरा से मो झी को भल पाता सर तो झी तक भल पाला मो झ भी तक प्रेम करता प्रेम अंध हो जाता बहु भार मुकट बहुत मना भी कर से मो कथा शुणिलानी मुझे घर उमर विषय कि पुह विषय केबे काहाटु किछि भी सुन नथिले एबे किंतु मते सुनिबा को पड़ी आ मु भौजी एति बेई दाई होउछु तू मु पुछि बाने बापा घर घुमर को मु कोन मंदिर को केले मु किछि जानिनी से माने मो बिरुद्ध रे मिछो कहउछन ना मु सब खबर नै छैले से माने समस्त सत कहउछन भूल करउछु तू मु कोन भूल करले बापा मु किछि बुझि पारुनी जानिनो ना अजुना लड्डू खाइछु से टोकाटा किए जहाँ सहित तू घर लुचिक जा घंटा घंटा धरी गपुचु आ बाहर जाए सहित मजा मजलिस कर आहरी खबर नौ मोठ तार दांड जमीरा गाँव रिमांशु बेहरा किए जहाँ सहित तू लुचि लुचि बाहर जाए घंटा घंटा धरी गपुचु
ତା ସହିତ ଏ ଘରର ତୋର ମୋର କି ସମ୍ପର୍କ ଅଛି କହ ବାପା ପ୍ରେମ କରୁଛୁ ପ୍ରେମ ଜୋହନ ତିର୍କି ଝିଅର ହାବଭାବକୁ ନେଇ ଟେନସନରେ ପଡ଼ିଯାଇଥିଲେ ସେ ନିଜର ଆଦବ କାଇଦା ମଧ୍ୟରେ ଝିଅକୁ ରଖିବାକୁ ଚାହୁଁଥିଲେ ଝିଅର ଜୀବନକୁ ଶୃଙ୍ଖଳିତ କରିବା ପାଇଁ ତାଗିଦ କରୁଥିଲେ ସେ ଏହାକୁ ନେଇ ପରିବାରରେ ସୃଷ୍ଟି ହୋଇଥିଲା ଅଡ଼ୁଆ ପରିସ୍ଥିତି ବାପା ତା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ବାସ୍ ଏମିତି ଚିହ୍ନା ପରିଚୟ ସେଇ ଚିହ୍ନା ପରିଚୟରୁ ସମ୍ପର୍କ ବଢ଼େ ଆଉ ସେଇ ସମ୍ପର୍କଟା ଏ ଘରର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେବ ସେଥିପାଇଁ ମୁଁ ତତେ ସତର୍କ କରିଦେଉଛି ବାଟରୁ ସୁକ୍ରିୟା ତା ନହେଲେ ମୁଁ ଭୟଙ୍କର ହେବି ଆଉ ଭୁଲିଯିବି ଯେ ତୁ ମୋ ଝିଅ ବୋଲି ବରଂ ମୁଁ ସବୁଦିନ ପାଇଁ ଭାବିନେବି ତୁ ହେଉଛୁ ମୋ ଜୀବନର ପରମ ଶତ୍ରୁ ତୋରି ପାଇଁ ଏ ଘରର ମାନ ସମ୍ମାନ ଇଜ୍ଜତ ଆଜି ମାଟିରେ ମିଶିଯିବାକୁ ବସି ତା ଶାସ୍ତି ତତେ ହିଁ ଭୋଗିବାକୁ ପଡ଼ିବ ଇଜ୍ଜତ ସାଙ୍ଗରେ ଖେଳ ଖେଳୁଥିବା ମଣିଷକୁ ମୁଁ ଦଣ୍ଡ ଦେବି ମୁଁ ଜାଣିଛି ଜେଲରେ ମୁଁ ମରିବି ତଥାପି ମୋର ଭୟ ନାହିଁ ଭାବିକି ଦେଖ ତୁ କ'ଣ କରିବୁ ମୁଁ ଆଉ ଏମିତି ଭୁଲ କେବେ ବି କରିବିନି ବାପା ଠିକ୍ ଅଛି ଯା ଘର ଭିତରେ ଭଲରେ ଖିଆ ପିଆ କରି ଶୋଇପଡ଼ିବୁ ଯା କିଛି ବି ତୋର ହେବନି ମୁଁ ଅଛି ତୋ ବାପା ଅଛି ତାଛଡା ମୁଁ ତମକୁ ଯାହା ଗିଫ୍ଟ ଦଉଛି ତମେ ତାକୁ କଣ ଘରେ ଲୁଚେଇକି ରଖୁନ ନା ସେ ବାହାରୁ ଶୁଣିଛନ୍ତି ଆଉ ପ୍ରବଳ ରାଗି ଯାଇଛନ୍ତି ମୁଁ ତ ବାପାଙ୍କର ଆଜୀବନ ଏମିତି ରାଗ କେବେ ବି ଦେଖିନି ଘଟଣାଚକ୍ରରେ କୁସୁମୀ ଡେଗି ଗାଁର ଜୋହନ ତିର୍କିଙ୍କ ଝିଅ ସହିତ ଦାଣ୍ଡ ଜମିରା ଗାଁର ହିମାଂଶୁର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ପରିବାରର ବିରୋଧକୁ ସାମ୍ନା କରି ହଡ଼ବଡ଼ି ଯାଇଥିଲେ ସେମାନେ କେମିତି ସମସ୍ୟାର ଅଡ଼ୁଆ ଜାଲରୁ ମୁକୁଳିବେ ଚିନ୍ତା କରୁଥିଲେ ଉପାୟ ହିମାଂଶୁ ଫୁଲ ବାସିଲେ ସମସ୍ତେ ଜାଣିବେ ମୁଁ ଭାବୁଛି ତମେ ମୋତେ ଭୁଲିଛ ତମେ ମୋତେ ଭୁଲି ପାରିବ ତ ନା ସବୁବେଳେ ମୋର ତମ କଥା ମନେ ପଡ଼ିବ ତାହେଲେ ମୋତେ କେମିତି କହୁଛ ଭୁଲିବାକୁ ହିମାଂଶୁ ପ୍ରେମ କେବେ ମରେନି କି ମରିବନି ପ୍ରେମ ସବୁବେଳେ ସତ୍ୟ ସେମାନଙ୍କ ସମ୍ପର୍କରେ ବଢ଼ି ଚାଲିଥିଲା ଅନ୍ତରଙ୍ଗତା ସବୁକିଛି ନୂଆ ନୂଆ ଲାଗୁଥିଲା ସେମାନଙ୍କୁ ଏସବୁ ସତ୍ତ୍ୱେ ଏମିତି ସମ୍ପର୍କର ଧାରା ଭିତରେ ନିଜକୁ ସହଜ ମଣୁନଥିଲେ ସେମାନେ ପରିବାର ବିରୋଧକୁ ନେଇ ସେମାନେ ଟେନସନରେ ଥିଲେ ପରିବାର ଏବଂ ସମାଜର ବିରୋଧ ସତ୍ତ୍ୱେ ସେମାନେ ବେଧଡ଼କ ଚାଲିଥିଲେ ପ୍ରେମର ବାଟରେ ଏପରି ସ୍ଥିତିରେ ପରସ୍ପର ପ୍ରତି ଦୃଢ଼ ବିଶ୍ୱାସ ଜନ୍ମି ଚାଲିଥିଲା ସେମାନଙ୍କର ଏଭଳି ଏକ ମାନସିକତାକୁ ନେଇ ରଙ୍ଗୀନ ଦୁନିଆର ସ୍ୱପ୍ନରେ ବିଭୋର ଥିଲେ ସେମାନେ ତୁ ସେ ହିମାଂଶୁକୁ ଭେଟିବାକୁ ଯାଇଥିଲୁ ନୀରବ ରହିଲୁ କାହିଁକି ତତେ କ'ଣ ପଚାରୁଛି ପରା ତୁ ସେ ହିମାଂଶୁକୁ ଭେଟିବାକୁ ଯାଇଥିଲୁ ଯାଇଥିଲୁ କ'ଣ ତୁ ଯାଇଥିଲୁ ସେ ମତେ ଦେଖା କରିବାକୁ ଡାକିଥିଲା ମୁଁ ମନା କରିପାରିଲି ସେ ଡାକିଲା ଚାଲିଗଲୁ ଆଉ ବାପ କଥାକୁ ପାଦରେ ଆଡ଼େଇ ଦେଇକି ଚାଲିଗଲୁ ବାପା ତା ସହିତ କି ସମ୍ପର୍କ ତୋର ଅଛି ତୁ ସେଠିକି ଯାଇଥିଲୁ କହ କହ ମତେ ଆରେ କହ ପରା କହୁଛି କହ
ଜୋହନଙ୍କ ପରିବାରରେ ଦେଖାଦେଇଥିଲା ଅଶାନ୍ତିର ବାତାବରଣ। ଝିଅକୁ ତାଗିଦ କରିବା ସହ କିଛି ସୁଫଳ ନ ମିଳିବାରୁ ଭୟଙ୍କର ହୋଇ ଉଠିଥିଲେ ଜୋହନ। ଶେଷରେ ବାପାଙ୍କର ବ୍ୟବହାରରେ ଭାଙ୍ଗି ପଡ଼ିଥିଲା ଝିଅର ମନ। ସେ ବାରମ୍ବାର ତାର ଝିଅକୁ ଅପୋଜ କରୁଥିଲା, ଯାହାଦ୍ୱାରା ଝିଅ ଡାଇରେକ୍ଟଲି ଆଉ ସେ ପିଲା ସହିତ ମିଶିପାରୁନଥିଲା, ଲୁଚି ଲୁଚି ମିଶୁଥିଲା ମଝିରେ ମଝିରେ। କ'ଣ ହେଇଯାଇକିରି ମୁଁ ଉପରେ ରାଗିଛୁ? କିଛି ନଗେଇ ଚାଲି ଯାଉଛନ୍ତି। ନାଇଁ ଟିକେ ରାଗ ମୁଠିରେ ଥିଲି ତ, ସତରେ ମୁଁ ତତେ ଦେଖିନି, ସେଥିପାଇଁ ସେଇ ରାଗରେ ଟିକେ ଚାଲି ଯାଉଥିଲି ଆଉ ଖରାପ ହେବନି। ଆରେ ବା, ତୁ ଏବେ ପାସ୍ କରିକି ଯାଉଛୁ, କହୁଛୁ ଦେଖିପାରୁନୁ, କ'ଣ ହେଇଛି କହ, କିଛି ଅସୁବିଧା ହେଇଛି? ନାଇଁ କିଛି ଅସୁବିଧା ନାହିଁ ଯେ, କ'ଣ ଆଉ କହିବି, ଘର କଥା। ଘର କଥା? ଆରେ ମୁଁ କ'ଣ ତୋ ଘର ଲୋକ ନୁହେଁ, ନା ତୋ ଘର ସହିତ ମୋର ସମ୍ପର୍କ ନାହିଁ। କହ କ'ଣ ଅସୁବିଧା ହେଇଛି ମୋତେ କହ। କଥା କ'ଣ କି, ଝିଅଟା ଟିକେ ଅବାଟରେ ଚାଲିଯାଇଛି। ଆମ ଝିଅଟା? ଆରେ ସିଏ ତ ସେମିତିଆ ପିଲା ନୁହେଁ। କ'ଣ ଗୁଣି ଗୁଣି କରିଛି କ'ଣ, ମୁଁ ଆକଟ ସେ ଜମା ମାନୁନି। ଆରେ ଆର ଗାଁର ସେ ବେହେରା ଟୋକାଟା, ମୁଁ ତାକୁ କି କିମିଆ କରିଛି କେଜାଣି। ଆରେ ଆର ସାରି ସେ ବେହେରା ଟୋକା? ହଁ ଏ ହିମାଂଶୁ ତ। ଆରେ ସେ ସେଠୁ ଆସି ଆଜିକାଲି ଆମ ଗାଁରେ ଗୋଟେ ଲିତିମ ଲୀଳା ଚଳେଇଛି। ଶୁଣ ଭାଇ, ତୁ ଟିକେ ଝିଅକୁ ବୁଝା, ଘରର ଇଜ୍ଜତ ଆଉ ତୋର ବି ଇଜ୍ଜତ ସବୁ କରିସାରିଲେଣି। ମୋ ମୁହଁ ଉପରେ ମୋ କଥାରେ ସେ ସବୁବେଳେ ହଁ ମାରୁଛି, ହେଲେ ପୁଣି କିଛି ଦିନ ଗଲା ପରେ ଯାହାକୁ ସେୟା। ଆରେ ଏଡ଼େ ବଡ଼ ଝିଅଟେ ହେଲାଣି, କ'ଣ ଆଉ କରିବି କହୁନୁ, କେଉଁ ଦିନ ତାକୁ ମୁଁ ମାରିନଥିଲି, ଶେଷରେ ଆଜି ତାକୁ ହାତ ଉଠେଇ ମାରିଲି। ଶୁଣ, ତାକୁ ଯାଇ ଘରେ ଭଲ ଭାବରେ ବୁଝା, ମୁଁ ତୋ ପାଇଁ ଅଛି, କିଛି ଚିନ୍ତା କରନି। ହଉ, ତୋ କଥା ମାନି ଘରକୁ ଯାଉଛି, ତାକୁ ସବୁ କଥା ବୁଝେଇବି, ସବୁବେଳେ ତାକୁ ନଜରବନ୍ଦୀରେ ରଖିବି। ଛୋଟିଆ ପିଲାଟା, ଯଦି କିଛି ଭୁଲ କରିବ ସେ। ହଉ ଚାଲ ଘରକୁ ଯିବା। ହଉ ଚାଲ ଚାଲ, ମୁଁ ବି ଘରକୁ ଯାଉଛି। ହଉ ଚାଲ। କାହିଁକି ଏମିତି ହେଉଛି ମୁଁ କିଛି ବୁଝିପାରୁନି। ସେପଟେ ଜନ୍ମ କରିଥିବା ବାପା, ଚାହେ ଯତ୍ରେ ମୁଁ ବଞ୍ଚିଛି, ଏପଟେ ତମେ ଚାହେ ଯତ୍ ପାଇଁ ମୁଁ ସମସ୍ତଙ୍କ କ୍ଷତି କରି ଚାଲିଛି, କାହିଁକି ଏମିତି କରୁଛି କିଛି ବୁଝିପାରୁନି। ଦେଖ, ଆମକୁ ଏ ବିଷୟରେ ବାପାଙ୍କୁ ବୁଝେଇବାକୁ ପଡ଼ିବ। କ'ଣ ବୁଝେଇବ? ପ୍ରେମ କରିବାଟା ଭୁଲ ନୁହେଁ କି ପାପ ନୁହେଁ, ତା ଛଡ଼ା ଜୀବନର ପ୍ରେମ ହେଉଛି ଏକ ଅଂଶ, ଯାହାକୁ ନେଇ ଜୀବନ ଗଢ଼ି ହୁଏ, ଭାଙ୍ଗି ହୁଏ ନା। ସେ କେବଳ ଏତିକି ବୁଝନ୍ତି, ଜନ୍ମ ଦେଇଛନ୍ତି ମାନେ ସୁଖ ଶାନ୍ତି ଇଚ୍ଛା ସବୁ ତାଙ୍କ ଦାୟିତ୍ୱ, ଆଉ ବାକି ଯାହା ସବୁ ଘରର ମର୍ଯ୍ୟାଦା ହାନି ତାଙ୍କୁ କିଏ ବୁଝେଇ ପାରିବ? ଆଉ ତମେ ତମେ ସେଠିକି ଯିବ ମାନେ ଆମ ଦୁଇଜଣଙ୍କର ଶେଷ ଦିନ। ଆରେ ନହେଲେ ତମେ ବୁଝାଅ, ଆମ ଜୀବନ ଆମର, ବୟସ କ'ଣ ଆମେ ଜାଣିସାରିଛେ। ଆରେ ଯଦି ପଥର ତରଳି ଯାଉଛି, ଗୋଟେ ଅବୁଝା ମଣିଷ ବୁଝିବନି କାହିଁକି? ଠିକ ଅଛି, ମୁଁ ତାଙ୍କୁ ବୁଝେଇବି, ହେଲେ ତାଙ୍କ ମନ ଟିକେ ଭଲ ହଉ, ସେ ପର୍ଯ୍ୟନ୍ତ ଆମେ ଦେଖା ସାକ୍ଷାତ କରିବାନି। ତମେ ମନ ଦୁଃଖ କରିବନି, ମୁଁ ବାପାଙ୍କୁ ବୁଝେଇ ଦେଲେ ଆମେ ପୁଣି ଥରେ ଦେଖା ହେବା। ହଉ ତମ ଇଚ୍ଛା, ହେଲେ ମୋର ତମ ଉପରେ ବିଶ୍ୱାସ ଅଛି। Mm-hmm.
ମା ଶୋଇଛୁ କି? ବାପା ମତେ କିଛି କହିବେ କି? ମା ମୁଁ କଣ କହୁଥିଲି କି, ଆଉ ଅଳ୍ପ ଦିନ ତ ରହିଲା ନୂଆଖାଇ ପର୍ବ। ହଁ ବାପା, ଆଉ ତ ଦୁଇ ଦିନ ପରେ। ସେଦିନ ମା ସମସ୍ତଙ୍କୁ ଆଶୀର୍ବାଦ କରିବେ, ଲୋକମାନେ ନୂଆ ଲୁଗା ପିନ୍ଧିବେ, ଘରେ ଘରେ ପିଠା ପଣା ସବୁକିଛି ହବ, ଲୋକମାନେ କେତେ ଖୁସି ମନେଇବେ, ମନ ଭିତରୁ ଲୋକମାନେ ମନାନ୍ତର ମତାନ୍ତର ସବୁକିଛି ଭୁଲିଯିବେ, ସମସ୍ତେ ଏକ ହେଇଯିବେ। ଆଉ କିଛି କହିବେ କି ବାପା? ହଁ, ମୁଁ କ'ଣ କହୁଥିଲି କି, ତତେ ମା ମୁଁ କେତେ ଗାଳି ଦେଇଛି, କେତେ ଆଘାତ କରିଛି, କେବଳ ଏଇ ହିମାଂଶୁ ପାଇଁ। ସେଇଥିପାଇଁ ମୁଁ କ'ଣ କହୁଥିଲି କି, ଏ ପର୍ବରେ ତୁ କାକୁ ଆମ ଘରକୁ ଡାକୁନୁ। ବାପା! ହଁ ମା, ତାକୁ ଆମ ଘରକୁ ଡାକ। ତୁ ମୋତେ ଆଉ ଅବିଶ୍ୱାସ କରନି, ମଣିଷ ଜୀବନ କେତେ ଦିନ ବା ଜୀବନ, କେତେବେଳେ କେଉଁ କଥା ଜାଣିବ, ମୋତେ ଆଉ ତୁ ଅବିଶ୍ୱାସ ନ କରି ତାକୁ ଆମ ଘରକୁ ଡାକ ହେଲା। ଆସୁଛି ବାପା, ବୋଧେ ବଦଳି ଗଲାଣି ନା, ମୋତେ ହିମାଂଶୁକୁ ଡାକିବାକୁ ପଡ଼ିବ, ଏଇଟା ହିଁ ମିଶିଯିବାର ମୌକା। ହ୍ୟାଲୋ, କ'ଣ କରୁଛ? ଆରେ କ'ଣ ହେଇଛି, ତମେ ଆଜି ଏତେ ଖୁସି? ଆଉ ଦୁଇ ଦିନ ପରେ ନୂଆଖାଇ, ଖୁସି ହେବିନି? ଖୁସିଟା ତ ତମ ବାପାଙ୍କ ପାଖରେ, କ'ଣ ହେଇଛି କୁହ। ନୂଆଖାଇ ଦିନ ତମେ ଆମ ଘରକୁ ଆସିଛ, ନିମନ୍ତ୍ରଣ ରହିଲା ମୋ ତରଫରୁ, ଆମ ଘର ତରଫରୁ, ଆଉ ତମ ଶ୍ୱଶୁରଙ୍କ ତରଫରୁ। ତମେ ସତ କହୁଛ ନା ମୋ ସହିତ ଥଟା କରୁଛ? ମୋର ନା ସତ କହୁଛି, ମୋତେ ଲାଗୁଛି ବାପା ବଦଳି ଯାଇଛନ୍ତି, ନିଜ ଘରେ ତମକୁ ନିମନ୍ତ୍ରଣ କରିବା ପାଇଁ। ନୂଆଖାଇ ଦିନ ଆମ ଘର ସବୁ ଫଇସଲା ହବ। ହେ ମା ସମଲେଇ, ତତେ କୋଟି କୋଟି ଜୁହାର। ତମେ ଆସିବ ନା? ମୋ ଶ୍ୱଶୁର ଯେତେବେଳେ ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ନ ଯାଇ ଆଉ ଚାରା ଅଛି। ହଉ ମୁଁ ରଖୁଛି। ଓକେ, ରଖିଲି, ବାଏ। ତାପରେ ଝିଅ ପିଲାକୁ ଖବର ଦେଲା ଯେ ତୁ ଟିକେ ଆମର ବାରଟୋଲି ଆସ, କୁସୁମ ଟିକେ ଆସ, ମୁଁ ତୋର ସାଙ୍ଗରେ ଟିକେ ଇମର୍ଜେନ୍ସି କଥା ଅଛି। ତ ଝିଅର କଥାକୁ ରେସପଣ୍ଡ କରି ପିଲାଟି ପ୍ରାୟ 7:30 ବେଳକୁ ପହଞ୍ଚି ଆସିଲା ଅଙ୍ଗନବାଡ଼ି କେନ୍ଦ୍ର। ବାଃ, ଯୋଜନାଟା ମାନିବାକୁ ପଡ଼ିବ, ନୂଆଖାଇରେ ସେମାନଙ୍କୁ ଅଲଗା ନକଲେ ଆଉ କେବେ ଅଲଗା କରିହେବନି। ସେଇଥିପାଇଁ ସବୁ କଥା ମୁଁ ଚିନ୍ତା କରି ତାକୁ ଆମ ଘରକୁ ଡକେଇଛି, ସେ ଟୋକା ତ ଆମ ଘର ଦେଖିନି, ସେଥିପାଇଁ ଝିଅ ଆଉ ମୁଁ ମିଶିକିରି ଆମେ ଗାଁ ମୁଣ୍ଡରେ ତାକୁ ଅପେକ୍ଷା କରିଥିଲୁ। ତୁ ସେଇଠି କେଉଁଠି ଗୋଟେ ଲୁଚିକିରି ଥବୁ, ସେ ଟୋକା ଯେତେବେଳେ ଆସିବ ଏକାଥରେ କାମଟା ଛିଣ୍ଡେଇଦେବା, କଣ୍ଟାଟା ସବୁଦିନ ପାଇଁ ଚାଲିଯିବ। ମଣିଷ ବେଳେବେଳେ ନିଜର ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ହିଂସ୍ର ହୋଇଉଠେ, କୌଣସି ଘଟଣାକୁ ସଠିକ୍ ଭାବରେ ପରଖିବା ତା ପକ୍ଷରେ ସମ୍ଭବ ହୁଏ ନାହିଁ, ଏହାର ପ୍ରଭାବରେ ଘଟିଯାଏ ନାରକୀୟ କାଣ୍ଡ। ଜୋହନ ତିର୍କି ମଧ୍ୟ ଏଭଳି ମାନସିକତାରେ ଥିଲେ, ଝିଅର ପ୍ରେମ ସମ୍ପର୍କର ଅନ୍ତ କରିବା ପାଇଁ ଆରମ୍ଭ କରିଥିଲେ ଷଡ଼ଯନ୍ତ୍ର। ଠିକ୍ ଅଛି, ତୁ ଝିଅକୁ ନେଇକି ଯିବୁ, ମୁଁ ଲୁଚିକି ଥିବି। ହଉ ତା ଠିକ୍ ଅଛି, କାମଟା ଯେମିତି ହବା ଦରକାର। ବୃଥା ଗର୍ବ ଅହଙ୍କାର ବେଳେବେଳେ ତଳି ତଳାନ୍ତ କରିଦିଏ ଏ ମଣିଷକୁ, ଏହାରି ପ୍ରଭାବରେ ସୃଷ୍ଟି ହେଉଥିବା କ୍ରୋଧକୁ ସେ ନିୟନ୍ତ୍ରଣ କରିପାରେ ନାହିଁ, ଯାହାକୁ ନେଇ ତା ମନରେ ଦେଖାଦିଏ ଉଦ୍ଭଟ ମାନସିକତା। ଏଭଳି ଏକ ମାନସିକତାରେ ଥିଲେ ଜୋହନ ତିର୍କି। ତେବେ ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା? ସିଧା ଆସୁନ, କ'ଣ ରାସ୍ତା ପାଉନ, ମ ସିଧା ଆସ। ବାପାଙ୍କର ମୋର କେତେବେଳେ ପୁରା ତମକୁ ଜଗିଛୁ, ହଁ ତମେ ସେଇ ସିଧା ଆସ। ଦେଖାଯାଉନାହାନ୍ତି, ଏଇଟା କିଟିକିଟି ଅନ୍ଧାର, ତାକୁ ଫୋନ୍ ଲଗେଇଲୁ।
ବାପା ସେ ଆସିଲେଣି ଚାଲିଯିବା ଚାଲ। ଦିନ ବାପା ଜୋହନ ଅତି ଚତୁରତାର ସହିତ ଝିଅର ପ୍ରେମିକ ହିମାଂଶୁକୁ ଡକାଇଥିଲେ। କେମିତି ତାକୁ ଖାପଚାରେ ପକାଇବେ ସେ ନେଇ ଉପାୟ ଚିନ୍ତା କରିଥିଲେ ଜୋହନ। ଏ କଥାର କିନ୍ତୁ କିଛି ଟେର୍ ପାଇନଥିଲା ହିମାଂଶୁ। ଯୋଜନା ମୁତାବକ ବାପା ଜୋହନ ଏବଂ ଜଣେ ସହଯୋଗୀ ସହିତ ଅତର୍କିତ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରିଥିଲେ ହିମାଂଶୁ। ଯା ଘରକୁ ଆରେ ଯା ଘରକୁ ରାମ ତାକୁ ନେଇ ଘରକୁ ଯା। ମୁଁ ଏଠୁ ସିଧା ପୋଲିସ ଷ୍ଟେସନ ଯିବି। ଅତି ଅମାନୁଷିକ ଭାବରେ ଏହି ଘଟଣା ଘଟାଇବା ପରେ ଥାନାରେ ସରେଣ୍ଡର କରିଥିଲେ ଜୋହନ। ଏହି ଘଟଣା ଜାଣିବା ପରେ ଅଭିଯୁକ୍ତକୁ ନିଜ କବ୍ଜାକୁ ନେଇଥିଲା ପୋଲିସ। ଝିଅର କଲ୍ ପାଇକିରି ପିଲାଟି ପ୍ରାୟ 7:30 ଖଣ୍ଡ ବେଳକୁ ଅଙ୍ଗନବାଡ଼ିକି ଆସିଲା। ଝିଅଟି ମଧ୍ୟ ସେଠାକୁ ଗଲା। ସେଠାକୁ ଯାଇ ସେମାନେ ଜଷ୍ଟ ପରସ୍ପର ଭିତରେ କଥା ହେଉଥିଲା ବେଳେ ଝିଅର ବାପ ଜୋହାନ ତିର୍କି ଇମିଡ଼ିଏଟଲି ଆଉ କିଛି ନ ବୁଝି ସୁଝି ସିଧା ତାର ଝିଅକୁ ଧମକେଇ ସେଠାରୁ ଠେଲିକି ବାହାର ରୋଡ଼କୁ ବାହାର କରିଦେଲା ଓ ତାପରେ ପିଲାକୁ ଅତର୍କିତ ଆକ୍ରମଣ କଲା। ଦେଖିଲେ ତ କେମିତି ଘଟିଗଲା ଏକ ନାରକୀୟ କାଣ୍ଡ। କ୍ଷଣିକ ଉତ୍ତେଜନାରେ କେମିତି ହଜିଗଲା ମଣିଷ ପଣିଆ। କାହିଁକି ଘଟୁଛି ଏମିତି, କିଏ ଏଥିପାଇଁ ଦାୟୀ, କ'ଣ ଏହାର ସମାଧାନର ବାଟ? ତେବେ ଆମେ ସଚେତନ ହୋଇ ଏଭଳି ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବା ଉଚିତ। ଆଉ ନିଜ ଭିତରେ ଥିବା ବୃଥା ଗର୍ବ ଅହଙ୍କାରକୁ ଦୂର କରିବା ସହିତ କ୍ରୋଧକୁ ନିୟନ୍ତ୍ରଣ କରିପାରିଲେ ଏଭଳି ବିଷମ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।